ପୁରୀ ମାର୍କେଟ ଛକରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ଜଣେ ଯୁବକଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଗୋଡ଼ାଇ ଗୋଡ଼ାଇ ଲୁହା ରଡ୍ରେ ପିଟିଲେ ଦୁର୍ବୃତ୍ତ ଆକ୍ରମଣର ଶିକାର ହୋଇଥିବା ଯୁବକ କୁମ୍ଭାରପଡ଼ା ଅଞ୍ଚଳର ସୁବାସ ଘୋଷଙ୍କ ପୁଅ ମିଥୁନ ଘୋଷ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଧାମରା କରି ପକାଇ ଦେଇଛନ୍ତି ପୁରୀ ମୁଖ୍ୟ ଚିକିତ୍ସାଳୟରେ ଏବେ ମିଥୁନଙ୍କର ଚିକିତ୍ସା ଚାଲିଛି ତେବେ ପିସିଆର୍ ଡ୍ୟୁଟିରେ ଥିବା ପୁଲିସ୍ ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମଛିକୋଟ ଛକ ନିକଟରେ ମାଡ଼ି ବସିଥିଲା ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୁଲିସ୍ ସେଠି ଆମେ ଯାଇ ପହଞ୍ଚିଲି ଦେଖିଲୁ ଯେ ଗୋଟେ ଲୋକଟା ପଡ଼ିଛି ଆମର ବାଟା ସୋରୁମ୍ ସାଇଡ଼୍ରେ ସେଠି ପଡ଼ିଛି ତାର ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଥିଲା ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଆମେ ତାକୁ ମେଡ଼ିକାଲକୁ ନେଇଆସିଲୁ ଯେହେତୁ ତାର ନିହାତି ଟ୍ରିଟମେଣ୍ଟ ଦରକାର ତେଣୁ ଆମେ ତାକୁ ମେଡ଼ିକାଲ ନେଇଆସିଲୁ ବର୍ତ୍ତମାନ ମେଡ଼ିକାଲରେ ଓଟିରେ ଅଛି ସେ ଟ୍ରିଟମେଣ୍ଟ ହେଉଛି ଆଉ